ସ୍ୱାଧୀନତାର 75 ବର୍ଷ ପରେ ବି ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆ ଦଦରଖୋଲ ଗାଁରେ। ଗାଁରେ ଦୀର୍ଘ ଦିନ ଧରି ପାଣି ସମସ୍ୟାର ସମାଧାନ ହେଉନି, ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ପାଣି ଏ ଗାଁରେ ସଦାବେଳେ ପାଣି ବେଶୀ କଷ୍ଟ, ପାଣି ଖାଇବାକୁ ଆଗା କେଉଁ ତାର ବନ୍ଧୁ ଖାଇବା ପାଇଁ ନଳକୂଅ ଦେଲାଠୁ ବନ୍ଧୁରୁ ଖାଇଲୁ, ଏ ନଳକୂଅ ଦେଲାଠୁ ନଳରୁ ଖାଇଲୁ, ଆଗରୁ ଖାଉଥିଲୁ ବନ୍ଧ ପାଣି, ଏବେ ନଳକୂଅ ହେଲାଠୁ ନଳକୂଅ ପାଣି ଖାଇଲୁ। ଏ ସପ୍ଲାଏ ପାଣି ଦେଲାଠୁ ଖାଲି ନେଳିଆ ନେଳିଆ ଗୋଳିଆ ଗୋଳିଆ, ଏ ଯେଉଁ ଗୁଡ଼ ଚାଳ ଧୁଆ ପାଣି ପରେ ଗୁଡ଼ ପାଣି ପରେ ପାଣି ଏରା ଖାଲି ହେଉଛି। କିଛି ଏ ଗାଁକୁ ଉଠିଲେ ଆଶ୍ରିଗା ନାହିଁ ପାଣି ଖାଇବା ପାଇଁ, ସେ ପାଣି ଯାହା ଖାଲି ଗୋଳି ହେଇଯାଉଛି, ପାଣି ଖାଲି ଗୋଳି। ଏ ଗାଁରେ କିଛି କେଉଁଠି ଖାଇବାକୁ ସୁବିଧା ନାହିଁ, ଖରାଦିନ ହେଲେ ବେଶୀ ଅସୁବିଧା ହେଉଛି, କେଉଁ ଠାଙ୍ଗରୁ କେଉଁଠୁ କେଉଁଠୁ ଆଣି ଖାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁରେ ଦିଆଯାଇଛି ପାଣି ଟାଙ୍କିର ସୁବିଧା, 2 ନଳକୂପ ମଧ୍ୟ ରହିଛି, ହେଲେ ନଦୀରୁ ଟାଙ୍କିକୁ ଡାଇରେକ୍ଟ ପାଣି ଆସୁଥିବା ବେଳେ ଗୋଳିଆ ପାଣି ପିଉଛନ୍ତି ଗ୍ରାମବାସୀ। ଶେଷରେ କୌଣସି ଉପାୟ ନ ପାଇ ନଳକୂପରୁ ପିଉଛନ୍ତି ପାଣି। ପାଣି ପାଇଁ ସବୁବେଳେ ଲାଗି ରହୁଛି ମହିଳାମାନଙ୍କ ମଧ୍ୟରେ ଝଗଡ଼ା। ପାଣି ପୋଚକା ପାଣିରୁ ବଳକା ପାଣି ଖାଇ ହଉନି କି ପି ହଉନି, ଆମେ ଇଆଡ଼ୁ ସିଆଡ଼ୁ ପାଣି ଆଣିକି ସିନା ଖାଉଛୁ, ପାଣି ଖାଇପାରୁନୁ, ଆଉ ଏଇ ପାଣି କେତେବେଳେ ହେଲେ ଭଲ ନାହିଁ, ଆମ ଦି ବର୍ଷା ଦିନ ଅବସ୍ଥା ଖରାଦିନ ଅବସ୍ଥା, କେଉଁଠି ଆମେ ଚଳିପାରୁନୁ। ନଳକୂଅରୁ ଆଣିକିରି ଖାଉଛୁ, ସେ ପାଣି ତ ସାପ୍ଲାଏଟା ସେ ନଦୀ ଭିତରେ ଦେଇଦେଇଛି, ସେ ପାଣିଟା କିଛି ସେଟା ନଦୀ ପାଣି ଆଗ ଆସୁଛି, ସେଟା ଖାଇବାକୁ ଭଲ ଲାଗୁନି, ନଳକୂଅ ପାଣି ଖାଇଲେ ହେଲେ ଭଲ ଲାଗୁନି, ସେଟା ଆଣି ଖାଲି ପିଉଛୁ ସିନା କିଛି ପିଆ ଭଲନି, ଭାତ କିଛି ଭଲ ହେଉନି। ଗାଁରେ ସରପଞ୍ଚକୁ କହିଲୁଣୁ, ସେଠି ଗାଁରେ ସବୁ ସେକ୍ରେଟେରୀ ସଭାପତିଙ୍କୁ କହିଲୁଣୁ, କିଛି ଆଜ୍ଞା କରୁନାହାନ୍ତି। ପାଣି ପାଇଁ ବାରମ୍ବାର ସ୍ଥାନୀୟ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ସମସ୍ୟାର କେବେ ସମାଧାନ ହେବ ତାହା ଉପରେ ସମସ୍ତଙ୍କ ନଜର। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର କରିପାରିନାହାନ୍ତି ରାଜ୍ୟ ସରକାର, ହେଲେ କେବେ ଶୁଣିବେ ଏହି ମହିଳାମାନଙ୍କ ଗୁହାରୀ ରାଜ୍ୟ ସରକାର, ତାହାକୁ ନେଇ ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ା ସୁବ୍ରତ ବେହେରା, ଅର୍ଗସ୍ ନ୍ୟୁଜ୍।